ଆପଣମାନେ ରାନୀ ପଣ୍ଡା ଆଉ ନିଶା ମହାରଣାଙ୍କ ଭିଡ଼ିଓ ଦେଖି ସମୟ ବିତେଇ ଦେଉଥିବା ଭିତରେ ଇନଷ୍ଟାଗ୍ରାମରେ ଗୋଟେ ନୂଆ ପ୍ରଜାତିର ରାଣ୍ଡି ଡେଣା ମେଲେଇଛି। ତ ଚାଲନ୍ତୁ ସେଇ ବିରଳ ପ୍ରଜାତିର ଛପରିକୁ ଟିକେ ଭଲକି ଧୋଇଦେବା। କହୁଥିଲା ଜାନୁ ମୋର କେବେ ସାଥ ଛାଡ଼ିବନି, ଧନ ମତେ କେବେ ଧକ୍କା ଦେବନି, ଏବେ କୁଆଡେ ଗଲୁ ମା ଆଜ୍ଞା। ତୁ ତ ନିଜେ କହୁଛୁ ମା ଆଜ୍ଞା ବୋଲି, ଦେଖ ଆଉ କୁଆଡେ ଯିବ, ତୋ ମା ପାଖକୁ ପଳେଇଦିବ। ସେଇ ପକଡେ यही नहीं, अभी और सुनिए। माँ गया माँ अठारह सब खुशी छोड़े नहीं, कहती जा तू खुशी रहो, बांडो ना। मैंने तू घोड़ा की कथा कथा जो बांडो बांडो बोली कहूँ चु, तो बाकर कितने बड़ा बांडो टूर दिस तू? 40 इंच, 60 इंच, 80 इंच, तू जा को मैरिज करी जीवन ना बड़ा। ता मुंडोर बड़ा तो ठीक थी, वो बांडो बड़ा सब झड़ी पड़ी, वो बांडो नहीं नहीं तो ये पर्यंत आसु आ कथा कथा पार्टी का ही बांडो बांडो बाहर ଆଉ ପାଟିରୁ ବାଣ୍ଡ ବାହାରିବ ତ କଣ ବାହାରିବ, ଯୋଉ ବାଣ୍ଡ ଗୁଡା ନେଇଥିଲୁ ସେ ବାଣ୍ଡ ଗୁଡା କୁଆଡେ ଯିବ, ପାଟି ବାଟେ ବାହାରୁଛି ଆଉ କେତେ କଥା କହିଛି ତୋର ଘରେ ଜହିଗି। ଆଜିକାଲି କେତେକ ଘରୁ ଆସନ୍ତି ଲଭ କରିକି ସେକ୍ସ କଲାବେଳେ ସବୁ ଓକେ, କିନ୍ତୁ କଥା ହଉଛି ତୋର ମ୍ୟାରେଜ କରୁଛେ କଣ ନା, ଝିଅର ଜାତି କଣ, ଝିଅ କଳା ନା କଳା ସବୁ ଦେଖୁଛ। ହେଇଦେ ବକା ଚୋଦ ମା ଦାର ଚୋଦ यही पटक के चोद देंगे, चल निकल मार दर चो। आज कल के झिया मन को मु गट्टे कथा कोई भी ए जो ड्रेस चेंज करला पर तुम्हें बॉयफ्रेंड चेंज करो ना मागिया सुधरी जाओ रे, एमिति दिन आसीबो ତାଙ୍କୁ ଭୁବନେଶ୍ୱର ମାଳିସାହିରେ ମଧ୍ୟ ଜାଗା ମିଳିବନି। ନା ଅଲଗା କୋଉମାନଙ୍କୁ କିଏ ଜାଗା ଦବ, ତୁ ସୁକୁଟି ତ ମାଳିସାହି ପ୍ରେସିଡେଣ୍ଟ, ଏକା ରହିବୁ ଏକା ଗିଆ ଖାଇବୁ, ଅଲଗା କାହାକୁ କଣ ପାଇଁ ଯିବାକୁ ଦବୁ? ଗାଡି ଦବାଟା ହଉଛି ମୋର ଅଭ୍ୟାସ, ଯଦି ତମେ ସେଇଥିପାଇଁ ମୋ କ୍ୟାରେକ୍ଟର ଡିସାଇଡ କରୁଛ ତାହେଲେ କଣ ଉପାଡିବ ମୋର ଉପାଡ ନା ଲୋ ବିଧେ, ତୋର କିଏ ଉପାଡି ପାଇବ, ତୋର ବା ଉପାଡିବା ଜିନିଷ ଠିକ ସେ ବାହାରି ନଥିବ। ଆଜି କା ଡେଟରେ କିଛିଟା ମାଗିଆ ଭଡୁ ଆସନ୍ତି ଯୋଉମାନେ କି ନିଜ କାଣ୍ଡି ଅପେକ୍ଷା ପର କାଣ୍ଡି ଦେଖିବାକୁ ଅଧିକ ପସନ୍ଦ କରୁ। ନା ଆମ ନିଜ କାଣ୍ଡି ତ ଆମେ ସବୁଦିନ ଦେଖୁଛୁ ଆଉ, କିନ୍ତୁ ତୋ କାଣ୍ଡି ଥରେ ଅଧେ ମିଳୁଛି ନା, ସେଇଥିପାଇଁ ଟିକେ ଭଲ କି ମାରି ଦଉଛୁ ଆଉ। ଗାଣ୍ଡି ମାରିଲା ବେଳେ ତୋ ଯୋଉ ଗାଣ୍ଡି ଫଟା ଚିତ୍କାରଟା ତୁ ଯୋଉ ଛାଡୁଛୁ ତାକୁ ଶୁଣିବାକୁ ଆହୁରି ମଜା ଲାଗୁଛି। ଇଶି କଥା ଏଗୁଡାକ ଏ ଲଜ୍ଜା ଲଜ୍ଜା। ସେ କଥା କଣ କି, ଛଅ ମାସ ପରେ ଟିକେ ଉଠିଥିଲା, ସେ ଉଠିଥିଲା ବୋଲି ଟିକେ କଲଟା କରିଦେଇଥିଲା ଡାକିକି ଟିକେ ପେଲ ଦବା ପାଇଁ ଆଉ। ମୋ ଭିଡିଓ ଦେଖି କିଛିଟା ଲୋକ କହୁଛନ୍ତି ମୋ କାଳେ ଖରାପ ଝିଅ। ହେ କିଏ କହିଲା ତୋ ଭିଡିଓ ଦେଖିକି ତୋତେ ଖରାପ ଝିଅ ବୋଲି, ଆ ନିହାତି ବେକାରିଆ କଥା ଗୁଡାକ। ତୁ ଭଲ, ତୁ ବହୁତ ଭଲ, ତୁ ଭଲ ଠାରୁ ବି ଭଲ, ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀଙ୍କୁ କହିକି ତୋତେ ଆଫ୍ରିକା ନେଇଯାଇକି ସେ ନାଇଜେରିଆରେ ଗୋଟେ ଲମ୍ବା ବାଣ୍ଡ ତୋତେ ପୁରସ୍କାର ଦେବା କଥା।